ଏଠି ବିକାଶ ହୋଇଛି ଠିକାଦାରଙ୍କର, ଏଠି ବିକାଶ ହୋଇଛି ସରକାରୀ ବାବୁଙ୍କର, ଏଠି ବିକାଶ ହୋଇଛି ଜନପ୍ରତିନିଧିଙ୍କର। ବଣ୍ଡା ଆଦିବାସୀଙ୍କ ପାଇଁ ଆସିଥିବା ଟଙ୍କା ଖାଇଲା କିଏର ଉତ୍ତର ଆବଶ୍ୟକତା ନାହିଁ। ଏ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ମାଲକାନଗିରି ବଣ୍ଡାଘାଟି ନିକଟରେ ଥିବା ଗୁଇଗୁଡ଼ା ଗ୍ରାମର। ମାଲକାନଗିରିଠାରୁ 100 କିଲୋମିଟର ଦୂର ବଣ୍ଡାଘାଟି, ଆଉ ବଣ୍ଡାଘାଟିରୁ 10 କିଲୋମିଟର ପରେ ଚାଲି ଚାଲି 2-3 କିଲୋମିଟର ଗଲାପରେ ପଡ଼େ ଗୁଇଗୁଡ଼ା ଗାଁ। ପାଇଖାନା ଅଛି କିନ୍ତୁ ବ୍ୟବହାର ଯୋଗ୍ୟ ନୁହେଁ, ରାସ୍ତା ଧୋଇଯାଇଛି, ଗାଡ଼ି ନେଇ ଯାଆସ କରିବା ସମ୍ଭବ ନୁହେଁ। ବିଜୁ ପକ୍କା ଘର ନାଁରେ ଆଦିବାସୀଙ୍କୁ ଭୁତାଇ ବିଲ୍ ହୋଇଛି, ଆଉ ଲୋକେ ସେମିତି ଭଙ୍ଗା ଘରେ ରହିଛନ୍ତି। ଏଇ ପାଣି ବହୁଥିବା ଅଞ୍ଚଳକୁ ଦେଖନ୍ତୁ। ଏହି ଅଞ୍ଚଳ ଦେଇ ଆମ୍ବୁଲାନ୍ସ ଆସିବା କଷ୍ଟ, ଏଥିରୁ ବୁଝାପଡ଼ୁଛି ଏଠାରେ କେମିତି ପହଞ୍ଚୁଥିବ ସ୍ୱାସ୍ଥ୍ୟ ସେବା। ଏଇ ଗାଁ ଭିତରେ ସବୁ ଉତ୍ତମଗୁଡ଼ା, ଗହିଗୁଡ଼ା, ଆଉ ସନୁଗୁଡ଼ା, କୁଟନିପଦର, ନୂଆଗୁଡ଼ା, ଏଇ ଭିତରେ ଗାଁ ରାସ୍ତା ଯିବା ପାଇଁ ବଡ଼ ଅସୁବିଧା ହେଉଛି। କିନ୍ତୁ ରାସ୍ତା ଆରମ୍ଭ କରିଛି କିନ୍ତୁ ସକ୍ସେସ୍ କରୁନାହାନ୍ତି। ପାଇଖାନାଠୁ ଆରମ୍ଭ କରି ରାସ୍ତାଘାଟ, ଏମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ ବଣ୍ଡାମାନଙ୍କର ଉନ୍ନତି ବିକାଶ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି ଟଙ୍କା, କିନ୍ତୁ ରାସ୍ତା ହେଉ କି ପାଇଖାନା, ଆପଣ ଯେମିତି ଦେଖୁଛନ୍ତି ଖଣ୍ଡିଏ ଖଣ୍ଡିଏ ଟିଣ ପକାଇ ସତେ ଯେମିତି କାମ ସାରିଦେଉଛନ୍ତି ସରକାରୀ ବାବୁ ଓ ଜନପ୍ରତିନିଧି। ତେବେ ଏଠି ବଡ଼ ପ୍ରଶ୍ନ, ପ୍ରକୃତରେ ଏହିସବୁ କାମରେ ବିକାଶ କ'ଣ ବଣ୍ଡା ଜାତିଙ୍କର ହେଉଛି ନା ଯେଉଁମାନେ ଏ କାମ ନେଉଛନ୍ତି, ଯେଉଁମାନେ ଟଙ୍କା ଆତ୍ମସାତ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି ସେମାନଙ୍କର ଉନ୍ନତି ହେଉଛି। ପାଣି ପାଇଁ କେମିତି ଲୋକେ ହନ୍ତସନ୍ତ ହେଉଛନ୍ତି ତାହା ଏହି ଦୃଶ୍ୟକୁ ଦେଖିଲେ ଆପଣ ସହଜରେ ଅନୁମାନ କରିପାରିବେ। ପାଣି ଟ୍ୟାପ୍ ଲାଗିଛି କିନ୍ତୁ ଏଥିରେ ପାଣି ଆସୁନାହିଁ। ବ୍ରିଜ୍ କାମ ଆରମ୍ଭ ହୋଇଥିଲେ ମଧ୍ୟ ଏହା ଶେଷ ହେଉନାହିଁ। ଅଙ୍ଗନବାଡ଼ି କଥା ନ କହିବା ଭଲ, ଏଥିରେ ତାଲା ପଡ଼ିଛି, କେବେ କିଏ ଆସେ ଆଉ ଯାଏ ତାହା ଜାଣିବା ମୁସ୍କିଲ। ବଣ୍ଡା ଜନଜାତିଙ୍କ ବିକାଶ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ଏହା କିପରି କାର୍ଯ୍ୟାନ୍ୱୟନ ହେଉଛି ଇଏ ତାର ବାସ୍ତବ ଚିତ୍ର। ନହେଲେ ସାର୍ ସେଇଠି ଗାଡ଼ି ଲମ୍ପା ଲମ୍ପା ହେଲେ ପିଲା ଛୁଆମାନେ ଅଛି, ସେ ବହି ନେଇ କରି ସେଠି ସେମିତି କରୁଛି, ଛାଡ଼ିଲେ ଗାଡ଼ି ବୁକିଂ କରି ନେଇସି। ଆମର ପିଇବା ପାଣି କିଛି ନାହିଁ ସାର୍, ଏଠି ଆମର ଗୋଟେ ବୋରିଂ ନାହିଁ, କିଛି ପାଇପ୍ ନାହିଁ, କୂଅ ନାହିଁ। ଆମେ ବର୍ଷା ପାଣି, ବର୍ଷା ହେଲେ ସାର୍ ଗଲା ପାଣି ଏକା ଖାଉଛୁ ସାର୍, ଏଠି ଝରଣା ପାଣି ଖାଉଛୁ ସାର୍। ଏ ଦୃଶ୍ୟ ସରକାର ଯଦି ଦେଖୁଥାନ୍ତି ଆଉ ଜାଣୁଥାନ୍ତି ଆଉ ଲୋକଙ୍କ କଷ୍ଟ ବୁଝୁଥାନ୍ତି, ତେବେ ଏକଥା ସରକାରଙ୍କୁ ଚିନ୍ତା କରିବାର ଆବଶ୍ୟକତା ଅଛି। ଯେଉଁ ରାସ୍ତା ଦେଇ ମଣିଷ ଯାଇପାରୁନି ସେ ରାସ୍ତା ଦେଇ ଆମ୍ବୁଲାନ୍ସ ଗାଁରେ ପହଞ୍ଚିବ କେମିତି ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚିବ କେମିତି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଲୋକଙ୍କ ସୁବିଧା ପାଇଁ ବ୍ରିଜ୍ଟିଏ ନିର୍ମାଣ ଆରମ୍ଭ ହୋଇଥିଲା ଯେ ବର୍ଷ ବର୍ଷ ବିତିଲାଣି, ନା କୌଣସି ସରକାରୀ ବାବୁଙ୍କର ଦେଖା ଅଛି, ନା କାମ କରୁଥିବା କଣ୍ଟ୍ରାକ୍ଟର ଗାଁ ଲୋକଙ୍କ ପାଖରେ ପହଞ୍ଚୁଛି। ବଣ୍ଡା କେବଳ ଜନଜାତି ନୁହନ୍ତି, ଏହି ଆଦିମ ଜନଜାତି ଗୋଷ୍ଠୀକୁ ବଞ୍ଚାଇ ରଖିବା ପାଇଁ ତଥା ସେମାନଙ୍କର ସଂସ୍କୃତି, ପରମ୍ପରା, ପୋଷାକ, ଚାଲିଚଳନ, କଥାବାର୍ତ୍ତା ଆଦି ମାନବ ଜାତିର ବିରଳ ସମ୍ପଦକୁ ସ୍ଥାୟୀ କରିବା ପାଇଁ ସୁଅପରି ବହୁଥିବା ସରକାରୀ ଟଙ୍କା ଏହି ବିରଳ ଜନଜାତିର ନୁହେଁ, ଠକ ଟାଉଟର ଦଲାଲଙ୍କର ପକେଟକୁ ଯାଉଛି। ସ୍ୱଚ୍ଛତା ଏବଂ ପିସିମଷ୍ଟପ୍ର କଥା କହୁଥିବା ସରକାରର ସତେ ଯେମିତି ଧଜିଆ ଉଡ଼ାଉଛି ବଣ୍ଡାଘାଟିର ସତ। ମାଲକାନଗିରିରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।